ସାମ୍ନାକୁ ଆସିଲା ବଡ଼ ଖବର ଦିନରେ ତାତି ରାତିରେ ଅସ୍ୱସ୍ତି ଆସନ୍ତା ଚାରିରୁ ପାଞ୍ଚ ଦିନ ଯାଏ ରାଜ୍ୟରେ ସକ୍ରିୟ ରହିବ କାଳବୈଶାଖୀ ଦିନରେ ତାତି ଗୁଳୁଗୁଳି ଅପରାହ୍ନରେ ଅସ୍ୱସ୍ତି ଗତ କିଛି ଦିନ ହେବ ଚାଲିଛି ଧମାଧମ ରାଜ୍ୟରେ ପାଗ ଖରାପ ଏହିଭଳି ପରିସ୍ଥିତିରେ ପାଗ ଦେଖାଯାଉଛି ହଠାତ୍ ବଦଳି ଯାଇଛି ପାଣିପାଗ ସକାଳୁ ମୁଣ୍ଡଫୁଟା ଖରା ହେଉଥିବା ବେଳେ ଅପରାହ୍ନରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘଟି ଆସୁଛି କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ଦେଖିବାକୁ ମିଳିଛି ଆଜି ପାଇଁ 22 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା ଚାରିଦିନ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ 3 ଯାଏ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କିଛି ସ୍ଥାନରେ ପବନର ଘଣ୍ଟା ପ୍ରତି 40-50 କିଲୋମିଟର ଛୁଇଁପାରେ ବିଶେଷ କରି ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଭଦ୍ରକ ଯାଜପୁର କନ୍ଧମାଳ ମାଲକାନଗିରି ନବରଙ୍ଗପୁର କୋରାପୁଟ ରାୟଗଡ଼ା କଳାହାଣ୍ଡି ଆଦି କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ